ତ ଭାଇ ଆଜି ହେଉଛି 2020 ଜାନୁଆରୀ 1 ତାରିଖ। ତ ବର୍ତ୍ତମାନ ନୂଆ ବର୍ଷ ଆରମ୍ଭ ହୋଇଯାଇଛି, ଆଉ ନୂଆ ବର୍ଷରେ ବର୍ତ୍ତମାନ ଯଦି ଆପଣ କେଉଁ ଆଡ଼େ ବୁଲିବା ପାଇଁ ଯାଉଛନ୍ତି ତେବେ ଆପଣଙ୍କର ବଡ଼ ସମସ୍ୟା ହୋଇଥାଏ ତେଲ। ତ ତେଲ ବର୍ତ୍ତମାନ ଗୋଟେ କମ୍ପାନୀ ଆପଣଙ୍କୁ ଅଫର୍ରେ ତେଲ ଦେଉଛି, ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି ତେବେ ଆପଣ ବର୍ତ୍ତମାନ ଅଫର୍ ଅଛି, ଅଫର୍ ଚାଲିଛି ବର୍ତ୍ତମାନ, ଆପଣ ପକାଇ ପାରିବେ। ଆଉ ଆପଣ ଯଦି ଖବର ଟିକେ ମିଛ ଭାବୁଛନ୍ତି ତେବେ ମୁଁ ମଧ୍ୟ ଆପଣଙ୍କୁ ପ୍ରମାଣ ସହିତ ଦେଖାଇ ଦେଉଛି। ଦେଖନ୍ତୁ ଇଏ ହେଉଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ ତରଫରୁ ଆସିଥିବା ଟୁଇଟ୍। ଦେଖନ୍ତୁ ଏ ଟୁଇଟ୍ରୁ ଆପଣ ଜାଣିବେ ଏଠି ସଫା ସଫା ଲେଖା ହେଇଛି ଆପଣଙ୍କୁ ଏଠି ଡିସ୍କାଉଣ୍ଟ ଦିଆଯାଉଛି ବୋଲି। ତ ଆପଣ ଯଦି ବର୍ତ୍ତମାନ ଚାହୁଁଛନ୍ତି ଡିସ୍କାଉଣ୍ଟରେ ତେଲ ପକାଇବା ପାଇଁ ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ କିଭଳି ଭାବରେ ଆପଣ ଡିସ୍କାଉଣ୍ଟ ପାଇପାରିବେ, ଯେଉଁଟାକି 15 ଜାନୁଆରୀ ଯାଏ ବର୍ତ୍ତମାନ ଡିସ୍କାଉଣ୍ଟ ଚାଲିଛି, ଆପଣ ଡିସ୍କାଉଣ୍ଟର ଲାଭ ପାଇପାରିବେ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ ଆପଣ ଯଦି କୁଆଡ଼େ ବର୍ତ୍ତମାନ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଆପଣ ଏ ଭିଡ଼ିଓଟିକୁ ମୂଳରୁ ଦେଖନ୍ତୁ, ଆପଣ ଭିଡ଼ିଓଟିକୁ ମୂଳରୁ ସଜାଇ ଦେଖିଲେ ଆପଣ ଜାଣିପାରିବେ। ତ ବର୍ତ୍ତମାନ ତେଲ ଟାଙ୍କିରେ ଯେଉଁ ଅଫର୍ ଚାଲିଛି, ଏ ଅଫର୍ଟି ସବୁ ଟାଙ୍କି ଦେଉନାହାନ୍ତି, କେବଳ ଗୋଟିଏ ପେଟ୍ରୋଲ ଟାଙ୍କି ଆପଣଙ୍କୁ ଏଇ ଅଫର୍ ଦେଉଛି, ଯେଉଁ ପେଟ୍ରୋଲ ଟାଙ୍କିରୁ ଆପଣ ହିଁ ପକାଇ ପାରିବେ। ତ ଏ ପେଟ୍ରୋଲ ଟାଙ୍କି ହେଉଛି ଇଣ୍ଡିଆନ୍ ଅଏଲ୍, ଇଣ୍ଡିଆନ୍ ଅଏଲ୍ କେବଳ ଆପଣଙ୍କୁ ଏଇ ଅଫର୍ଟି ବର୍ତ୍ତମାନ ଟାଇମ୍ରେ ଦେଉଛି, ଯେଉଁଟାକି ନୂଆ ବର୍ଷ ପାଇଁ। ତ ଫ୍ରେଣ୍ଡ ଆପଣ ଏ ଟୁଇଟ୍ଟାକୁ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆନ୍ ଅଏଲ୍ର ତାଙ୍କ କମ୍ପାନୀ ତରଫରୁ ଯେଉଁ ଟୁଇଟ୍ ଅଛି। ଦେଖନ୍ତୁ ଆପଣ ଯଦି ମିଛ ଭିଡ଼ିଓ ଭାଗୁଛନ୍ତି ତେବେ ଆପଣ ଟୁଇଟ୍ଟାକୁ ଦେଖନ୍ତୁ, ଏ ଟୁଇଟ୍ରେ ସଫା ସଫା ଲେଖା ହେଇଛି ଆପଣଙ୍କୁ ବର୍ତ୍ତମାନ ଅଫର୍ରେ ଡିସ୍କାଉଣ୍ଟ ଆପଣଙ୍କୁ ମିଳୁଛି, ଯେଉଁଟାକି ଇଣ୍ଡିଆନ୍ ଅଏଲ୍ ତରଫରୁ। ତ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିଦେଉଛି କିଭଳି ଭାବରେ ଆପଣ ଡିସ୍କାଉଣ୍ଟ ପାଇପାରିବେ। ତ ଦେଖନ୍ତୁ ଏଠି ମଧ୍ୟ ଲାଷ୍ଟ ଡେଟ୍ ଲେଖା ହେଇଛି, ଯେଉଁଟାକି ହେଉଛି ଜାନୁଆରୀ 15। ଏ ଯେଉଁ ଅଫର୍ଟି ବର୍ତ୍ତମାନ ଚାଲିଛି ଏଟା ଆରମ୍ଭ ହେଇଗଲାଣି, 2-3 ଦିନ ହେଣେ ଆରମ୍ଭ ହେଲାଣି, ବର୍ତ୍ତମାନ ଜାନୁଆରୀ 15 ଯାଏ ଦେଖନ୍ତୁ ଏଠି ଲେଖା ହେଇଛି ଜାନୁଆରୀ 15 2020 ଆପଣ ଏ ଅଫର୍ ଆରାମରେ ଆପଣ ପାଇପାରିବେ, ଆପଣ ବର୍ତ୍ତମାନ ଏ ଅଫର୍ରେ ତେଲ ପକାଇ ପାରିବେ। ତ ଫ୍ରେଣ୍ଡ ମୁଁ ଆପଣଙ୍କୁ ଅଫର୍ଟି କହିଦେଉଛି ଆପଣ କିଭଳି ଭାବରେ ଏ ଅଫର୍ ଲାଭ ନେଇପାରିବେ। ଦେଖନ୍ତୁ ଆପଣ ଯେତେବେଳେ ଟାଙ୍କିରେ ଯାଇକି ତେଲ ପକାଉଛନ୍ତି, ଆପଣ ଇଣ୍ଡିଆନ୍ ଅଏଲ୍ ଟାଙ୍କିରେ ଯେତେବେଳେ ଆପଣ ଯାଇ ତେଲ ପକାଇବେ, ତ ଆପଣଙ୍କୁ ଏଠି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ ଏଠି ପେମେଣ୍ଟ କରିବାକୁ ପଡ଼ିବ, କିମ୍ବା ଆପଣ ଡେବିଟ୍ କାର୍ଡ଼ରୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ର ଡେବିଟ୍ କାର୍ଡ଼ ଥିବ ଯଦି ଆପଣ ତାହେଲେ ଅଫର୍ର ଲାଭ ନେଇପାରିବେ। ଆପଣ ଯଦି ହ୍ୟାଣ୍ଡ କ୍ୟାସ୍ ପେମେଣ୍ଟ କରୁଛନ୍ତି ତେବେ ଆପଣଙ୍କୁ ଏ ଅଫର୍ ମିଳିପାରିବ ନାହିଁ। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ ଆପଣ ତେଲ ପକାଇବେ ତାହେଲେ ଏ ଅଫର୍ ଆପଣଙ୍କୁ ପାଇପାରିବେ। ଅଫର୍ଟି ହେଉଛି ଆପଣଙ୍କୁ ବର୍ତ୍ତମାନ 10% ଡିସ୍କାଉଣ୍ଟ ମିଳିବ ତେଲ ଉପରେ। ଆପଣ ବର୍ତ୍ତମାନ ଯେତେ ତେଲ ପକାଉଛନ୍ତି ତା ଦେହରେ ଆପଣଙ୍କୁ 10% ଡିସ୍କାଉଣ୍ଟରେ ଆପଣଙ୍କୁ ତେଲ ମିଳିବ, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଆପଣ ଯଦି ଚାହୁଁଛନ୍ତି ଅଫର୍ର ଲାଭ ନେବା ପାଇଁ ତେବେ ଆପଣଙ୍କୁ ମଧ୍ୟ ଗୋଟେ କାମ କରିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ନମ୍ବରଟି ଲେଖା ହେଇଛି, ଏ ନମ୍ବରରେ ଆପଣଙ୍କୁ ମେସେଜ୍ କରିବାକୁ ପଡ଼ିବ। ଦେଖନ୍ତୁ ଏଇଭଳି ଆପଣ ଲେଖି ଏଠି ପଇସା ଲେଖିବାକୁ ପଡ଼ିବ, ଲେଖି ଆପଣଙ୍କୁ ଏଇ ନମ୍ବର ଆପଣ ଯେତେ ଟଙ୍କାର ତେଲ ପକାଉଛନ୍ତି ଏଇ ନମ୍ବରରେ ଆପଣ ଗୋଟେ ମେସେଜ୍ କରିବାକୁ ପଡ଼ିବ। ମେସେଜ୍ କଲାପରେ ଆପଣ ଏଠି 10% ଡିସ୍କାଉଣ୍ଟ ପାଇପାରିବେ। ତ ଆଉଥରେ ଦେଖିନିଅନ୍ତୁ, ଏଇ ନମ୍ବରରୁ ଆପଣ ମେସେଜ୍ କରିବାକୁ ପଡ଼ିବ, ମେସେଜ୍ କଲାପରେ ହିଁ ଆପଣ 10% ଡିସ୍କାଉଣ୍ଟରେ ଆପଣ ଏଠି ବର୍ତ୍ତମାନ ତେଲ ପାଇପାରିବେ। ତ ଇଏ ହେଉଛି ଅଫର୍ ଯେଉଁଟାକି ଜାନୁଆରୀ 15 ଯାଏ ଅଛି। ଏଇ ଅଫର୍ରେ ଆପଣ ଲାଭ ନିଅନ୍ତୁ। ଆପଣ ଧର ଯୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ତେବେ ଟାଙ୍କିରେ ତେଲ ପକାଉଛନ୍ତି, ତେବେ ଟାଙ୍କିରେ ଏଇ ଅଫର୍ଟି ବର୍ତ୍ତମାନ ଟାଇମ୍ରେ ଚାଲିଛି, ତେଣୁକରି ଏଇ ଅଫର୍ଟିରୁ ଆପଣ ଲାଭ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ରହିବେ। ଆପଣ ଯେତେ ଟଙ୍କାର ତେଲ ବି ପକାନ୍ତୁ ଆପଣ ଏଇ ଅଫର୍ରେ ପକାନ୍ତୁ, କାରଣ ଅଫର୍ରେ ଆପଣ ବର୍ତ୍ତମାନ ଲାଭ ଦେଉଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ।